પ્રિય ભાઈઓ ભોની માને નમસ્કાર. આપણ જાણતી આજે અમારો કટક SCB મેડિકલ કોલેજ એન્ડ હોસ્પિટલ રે નોટી એક્મો મશીન મુ ઓડિશા બાસીଙ୍କ ପାଇଁ ଡେଡିକେଟ୍ କଲି. ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକ୍ମୋ ୟୁନିଟ୍. କ୍ରିଟିକାଲ୍ କୋଭିଡ୍ ପେସେଣ୍ଟ ମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ. ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡ଼ିକାଲ ପ୍ରୋଫେସନାଲ୍ ମାନଙ୍କୁ ନିଯୁକ୍ତ କରାଯାଇଛି. ଏକ୍ମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ. ଏଥିରେ ଯାହା ବି ଖର୍ଚ୍ଚ ହେବ ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ. ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ. ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ. ଲକଡାଉନ୍ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ. ଥାର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ. ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ୍ ହେବେ ବୋଲି ଏକ୍ସପର୍ଟମାନେ କହୁଛନ୍ତି. ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ୍ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ. ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧାନ୍ତୁ, ହାତ ଧୋଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ. ବନ୍ଦେ ଉତ୍କଳ ଜନନୀ.